ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗୋଟେ ମନ୍ଦିର ସାମ୍ନାରେ ଅଛି। ଏ ମନ୍ଦିରଟି ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଅନ୍ତର୍ଗତ ଚାନ୍ଦଡିହା ନିକଟବର୍ତ୍ତୀ କଉଡ଼ ଖଣି କଉଡ଼ି ଖଣି ଅଞ୍ଚଳରେ ଯାଉଛି। ଏଇଟା ପ୍ରଖ୍ୟାତ ଦେବୀ ମା ହିଙ୍ଗୁଳାଙ୍କ ମନ୍ଦିର। ଆସନ୍ତାକାଲି ମାଙ୍କର ବିଶାଳ ପୂଜା ଅଛି। ଏଠି ବହୁତ ବଡ଼ ଯଜ୍ଞର ଆୟୋଜନ କରାଯାଏ। କିନ୍ତୁ ତା ପୂର୍ବବର୍ତ୍ତୀ ସନ୍ଧ୍ୟାରେ ଆପଣମାନେ ଭିଡ଼ ଦେଖିପାରୁଥିବେ। ଏଇ ଭିଡ଼ ମୁଁ ଆପଣଙ୍କୁ ଦେଖେଇବି। ଯେହେତୁ ମାଙ୍କର କାଲି ପୂଜା ଅଛି, ଏହି ସ୍ଥାନରେ କାଲି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ରହିବ। କିନ୍ତୁ ତା ପୂର୍ବବର୍ତ୍ତୀ ସନ୍ଧ୍ୟାରେ ମୁଁ ମୋର ବନ୍ଧୁ ଅଲେଖ ସାର୍ ଏବଂ ଶଶୀ ସାର୍ଙ୍କ ସହିତ ବୁଲି ଆସିଥିଲୁ। ସନ୍ଧ୍ୟାରେ ଆପଣମାନେ ଦେଖୁଥିବେ ମାଆଙ୍କ ମନ୍ଦିର କିପରି ଆଲୋକରେ ସଜ୍ଜିତ ହୋଇ ଝଲମଲ କରୁଛି। କାଲି ମାଆଙ୍କ ବିଶାଳ ପୂଜା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ମନରେ ଉତ୍କଣ୍ଠା ରହିଛି। କାଲି ମାଆଙ୍କର ପୂଜାର ସେଇ ଯେଉଁ ଯଜ୍ଞ, ସେଥିରେ ସମସ୍ତେ ଭାଗ ନେବେ ଏବଂ ମାଆଙ୍କର ଶୁଭାଶିଷ ଲାଭ କରିବେ। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ପଛପଟେ ଇଏ ବିଶାଳ ଶାଳ ଗଛର ଜଙ୍ଗଲ ସବୁ ରହିଛି। ସେଇ ଜଙ୍ଗଲରେ ଆପଣମାନେ ଜାଣିପାରିବେନି ଏଇଟା ଜଙ୍ଗଲ କି କ'ଣ, କାହିଁକି ନା ସେଇ ଜଙ୍ଗଲ ସାରା ଦୋକାନୀ ଭାଇମାନଙ୍କର ଏତେ ଭିଡ଼ ଲାଗିଥାଏ ଯେ ଆପଣମାନେ ଜାଣିପାରିବେନି ଏଇଟା ଜଙ୍ଗଲ କି କେଉଁ ମେଳାରେ ଆପଣ ଦୋକାନ ବଜାରରେ ପୁରା ବୁଲୁଛନ୍ତି ବୋଲି। ଦେଖିପାରୁଥିବେ, ଭାଇମାନେ ସବୁ ନିଜ ନିଜର ଷ୍ଟଲ୍ ରେଡ଼ି କରିଦେଇ ସାରିଲେଣି ଆସନ୍ତାକାଲି ପାଇଁ। ୟା ପରେ ଆମେ ଚାଲିଲୁ ଚାନ୍ଦଡିହାର ସେଇ ହାଟକୁ। ବହୁତ ବଡ଼ ହାଟ। ଯେହେତୁ କାଲି ମାଆଙ୍କର ପୂଜା ଅଛି, ତେଣୁକରି ହାଟରେ ଲୋକମାନଙ୍କର ବହୁତ ଭିଡ଼ ଜମିଥିଲା। ଆମେ ପରିବା ଦୋକାନ ଗୁଡ଼ାକ ସବୁ ବୁଲିଥିଲୁ, ରେଟ୍ ମଧ୍ୟ ପଚାରି ବୁଝିଥିଲୁ। ବହୁତ ରେଟ୍, ବହୁତ ଶସ୍ତା ସବୁ ଜିନିଷ ଗୁଡ଼ିକର ଅଛି। ଦେଖିପାରୁଥିବେ, ଆମେ ବାଦାମ ଖାଇ ଖାଇ ପୁରା ଫୁଲ୍ ହାଟ ବୁଲିଲୁ। ଇଏ ହେଉଛି ଆମିଷ ମାର୍କେଟ। ମାଛ, ଚିକେନ୍ ସବୁ ଏ ମାର୍କେଟରେ ଆଭେଲେବୁଲ୍। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ଫୁଲ୍ ହାଟର ଭିଉଟା। ଦେଖନ୍ତୁ, ଆମେ ବାଦାମ ଖାଉଛୁ, ବାଦାମ ଆପଣମାନେ କେବେ ଖାଇନଥିବେ। ହାଟ ବୁଲି ସାରିଲା ପରେ ଆମେ ରୁମ୍କୁ ଫେରୁଥିଲୁ। ଏହାପରେ ହାଟରୁ ଫେରି ଆମେ ପହଞ୍ଚିଥିଲୁ ରୁମ୍। ଆଉ ରୁମ୍ରେ ପହଞ୍ଚିଲା ପରେ ହ୍ୱାଟ୍ସଆପ୍ର ମାଇ ସିବଲିଙ୍ଗ ଗ୍ରୁପ୍ସରୁ ଆସିଥିଲା ଭିଡ଼ିଓ କଲ୍, ଯେଉଁଥିରେ କି ଜଡ଼ିତ ଥିଲେ ଆମର ସମସ୍ତ ମାମୁଁ ଆଉ ମାଉସୀ ପୁଅ ଝିଅମାନେ। ଆମ ଭିତରେ ଆମେ ବହୁତ ମଜାମସ୍ତି କରିଥିଲୁ, ବହୁତ ସମୟ ଧରି କଥାବାର୍ତ୍ତା ହେଇଥିଲୁ। ଯାହା ବି ହେଉ, ଏମିତି ଭାବରେ ଆଜିର ସନ୍ଧ୍ୟାଟି କଟି ଯାଇଥିଲା। ଆସନ୍ତାକାଲି ଏଇ ଜାଗାରେ ମାଆଙ୍କର ପୂଜା କେମିତି ହେଉଛି ଏବଂ କେତେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି, ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।